ସବୁ ବର୍ଷ କହୁଛନ୍ତି ଆମକୁ ଭୋଟ ଦିଅ ଭୋଟ ଦିଅ, ଆମେ କହୁଛୁ ଭୋଟ ଦେଲେ ଆମର ଏ ରୋଡ଼ ଖଣ୍ଡକ କରିଦିଅ ନା ହଁ କରିଦେବୁ କରିଦେବୁ, ଭୋଟ ନେଇକିରି ଗଲା ବେଳକୁ ସେ ହେଉଛି ଆଉ ଶୁଣୁନାହାନ୍ତି, ଏ ପଞ୍ଚାୟତ ଇଲେକ୍ସନ୍ ହେଉଛି ଅମକ ହେଉଛି, କିନ୍ତୁ ସିଏ କହୁଛି ମୁଁ ଛିଡ଼ା ହେବି, ସିଏ କହୁଛି ମୁଁ ଛିଡ଼ା ହେବି, ସମସ୍ତେ ଆସୁଛନ୍ତି, ଆସିଲା ବେଳକୁ ନେଇକି ଯାଉଛନ୍ତି, ଫେର ଗଲା ବେଳକୁ ତମେ କିଏ ତମେ କ'ଣ ଆମକୁ ଭୋଟ ଦେଇଥିଲ। ଏ ହେଉଛି ଗାଁର ଜଣେ ବୟସ୍କ ମହିଳାଙ୍କ କହ, କାରଣ ତାଙ୍କ ଛୁଆପିଲା ମାଟି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି। ମାଟି କାଦୁଅ ରାସ୍ତା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ଆଉ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ରାସ୍ତା ସାରା ମାଟି କାଦୁଅ, କେଉଁଠି ଖାଲ ଖମାତ ଆଉ କେଉଁଠି ପାଣି ପଚ ପଚ ରାସ୍ତା। ବର୍ଷା ଦିନେ ତ କଥା ସରିଲା, ରାସ୍ତାରେ ଯିବା ଆସିବା କରିବା ଏକ ପ୍ରକାରର ଅସମ୍ଭବ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ବଡ଼ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡର ଦୃଶ୍ୟ। ରାସ୍ତା ଖରାପ ଥିବାରୁ ଗ୍ରାମବାସୀ ଜରୁରୀକାଳୀନ ସେବାରୁ ବଞ୍ଚିତ ହୋଇଛନ୍ତି, ଆଉ ଶେଷରେ ପାଣି କାଦୁଅ ରାସ୍ତାରେ ଧାନ ତଳି ଲଗାଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁକୁ ତ ହଉନାହାନ୍ତି ଏମାନେ, ବା କୁଜିନେତା, ଏ କୁଜିନେତା ମାନେ ଖାଇକିରି ଭଂସ କରିଦେଉଛନ୍ତି, ଆଉ କରିବେ କ'ଣ, ତମର ଉନ୍ନତି କ'ଣ କରିବେ, ତମ ପାଖକୁ 5 ଟଙ୍କା ବଟେଇଲା ବେଳକୁ ସିଏ ତାକୁ କ'ଣ କରୁଛନ୍ତି, ଖାଇଦେଇକି ଟଙ୍କାଟାଏ ପହଞ୍ଚେଇଲେ ପହଞ୍ଚଉଛନ୍ତି, ନହେଲେ ନାହିଁ ତମରି ମୁଣ୍ଡରେ ତେଲ, ଆହୁରି ଟିକେ ତେଲ ମର, ଆଉ ଯାହା ମୁଣ୍ଡ ଉଡ଼ୁଛି ଉଡ଼ୁଥା। ଆଉ ଅସୁବିଧା ହେଉଛି ନା, ପିଲା ଛୁଆ ଆମର ସ୍କୁଲ ଯାଉଛନ୍ତି ଯାଇପାରୁନାହାନ୍ତି, ଏ କାଦୁଅରେ ପଡ଼ୁଛନ୍ତି, ଆମେ ବି ପଦାକୁ ଆସିପାରୁନୁ ଘରୁ ବାହାରିକି ପଦାକୁ, ଆମର ଯଦି ଅସୁବିଧା ହେଲା ଦିଅ ମୁଣ୍ଡ ହେଲା, ଯଦି ଆମ୍ବୁଲାନ୍ସ ହେଲା ଆମ୍ବୁଲାନ୍ସ ଅଧବାଟ ରହୁଛି, ଆମ୍ବୁଲାନ୍ସ ପାଖରେ ପହଞ୍ଚିଲା ବେଳେ ବି ଲୋକ ଆମର ମରିଯାଉଛନ୍ତି, ସେଥିପାଇଁ ଆମେ ରାସ୍ତାରେ ରହୁଛୁ, ଆଉ ଗହିରକୁ ତ ଯାଇପାରୁନୁ, ବାଟ ତ ନାହିଁ ଗହିରକୁ, ତୁ କ'ଣ ରହିବ, ସେଥିପାଇଁ ରାସ୍ତାରେ ରହୁଛୁ। ଆଉ ଏମିତି ବହୁତ ଦିନ ହେଲାଣି, ମତେ ହେଲାଣି ଆସିକି 40 ବର୍ଷ, 40 ବର୍ଷ ଯାକ ମୁଁ ଦେଖିଯାଉଛି ଏ ରାସ୍ତା ଏମିତି ପଡ଼ିଛି, ହେଇପାରୁନାହିଁ। ବାରମ୍ବାର ଗୁହାରି ପରେ ମଧ୍ୟ ଗାଁକୁ ନିର୍ମାଣ ହୋଇପାରିଲା ନାହିଁ ଖଣ୍ଡିଏ ପକ୍କା ରାସ୍ତା, ଫଳରେ ନାନା ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି ଗ୍ରାମବାସୀ। ଭଲ ରାସ୍ତାଟିଏ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଏ ନେଇ ପ୍ରଶାସନିକ ଅଧିକାରୀଙ୍କୁ ପଚାରିବାକୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। 20 ବର୍ଷ ହେଲା ନବୀନ ବାବୁ ଶାସନ କଲେଣି, ଦେଖିଲା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ, କିନ୍ତୁ ପାରସମପୁରକୁ ରାସ୍ତା ନାହିଁ, ସବୁଠି ନା ଏପଟେ ଚୌପଡ଼ାକୁ ଅଛି ନା ଏପଟେ ନଈକୂଳ ସାହିକୁ ଅଛୁ, ଆମେ ଏମିତି କାଦୁଅ ଚକଡ଼ୁଛୁ, ଆଉ ଯାହାକୁ ସରପଞ୍ଚ ନୋମିନି MLA ସମିତିକି ଜଣେଇଲେ ହବ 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 ବୋଲିକି ଦିନ ଗଡ଼ି ଚାଲିଛୁ, ଆଉ ମୁଖ୍ୟମନ୍ତ୍ରୀ ସବୁ କହୁଛନ୍ତି, କିନ୍ତୁ କର୍ମୀମାନଙ୍କର କାହାର ଆଗ୍ରହ ନାହିଁ, ଆଗ୍ରହ ତେଲେ ଆମେ କାଦୁଅ କାହିଁ ଚକଡ଼ନ୍ତୁ, ବର୍ତ୍ତମାନ ଗୋଟେ ରୋଗୀ ପଇଲେ ଏଠୁ ଯିବାକୁ ଅସୁବିଧା, ଆମେ କାନ୍ଧେଇକି ନେବାକୁ ପଡ଼ୁଛି, ନହେଲେ ଭାରରେ ନେଇକି ଯିବାକୁ ପଡ଼ୁଛି, ଏଠି ଅବସ୍ଥା ଆପଣ ଆସିଲେ ଦେଖିଲେ କେଉଁଭଳିଆ ଅବସ୍ଥା ଅଛି, ଟ୍ରାକ୍ଟର ଯାଇ କେମିତି କେମିତି କରୁଛି, ଆଧିଅରେ ମଣିଷ ଯିବା ବି ଖାଦି ପାଦରେ ଯିବା ବି ଅସମ୍ଭବ, କୋରାପୁଟ ମାଲକାନଗିରିଠୁ ଆହୁରି ଦୁର୍ବସ୍ଥା ଆମର, ଏଠି ଦେଖିଲା ବେଳକୁ କଟକ ଜିଲ୍ଲା ଆମର। ଏ ରାସ୍ତା ଏମିତି ଖରାପ ଥିବା ବହୁତ ଲାଇଟ୍ ବି ଖଣ୍ଡେ ଦେଉନଥିଲେ, ସଜାଡ଼ି ଦେଉଛନ୍ତି, ଆମେ ଭୋଇସାଇ ଏପଟକୁ ଲାଇଟ୍ ଗୋଟେ କେହି ଦେଲେନି, ଯେଝା ଯେଉଁଠି ଯିଏ ଟାଣୁଆ ନେତା ଦେଖି ତାଙ୍କ ଘର ଆଗରେ ଲାଇଟ୍ ଲଗାଉଛନ୍ତି, କିନ୍ତୁ ଏପଟେ ଲାଇଟ୍ ଗୋଟେ ଲଗାଉନାହାନ୍ତି, କିନ୍ତୁ ରାତି ଅଧରେ ଏଇଟା ଝୁଟିକି ଲଗାଇକି ପଡ଼ୁଛନ୍ତି, କାମ କରୁଛନ୍ତି ଦେଖିଛନ୍ତି ଯେଉଁଠି ରାସ୍ତା ରୋଡ଼ ଅଛି ସେଇ ଜାଗାରେ ହିଁ କାମ କରୁଛନ୍ତି, କିନ୍ତୁ ଯେଉଁଠି ରୋଡ଼ ନାହିଁ ସେ ଜାଗାରେ କିଛି ମାଟି ଗଣ୍ଡେ ପକାଉନାହାନ୍ତି, ବରଂ ଯାଇ ଖାଲ ହୁଅନ୍ତି ସେଇ ଜାଗାରେ, ଏଇଟା ହେଉଛି ସରପଞ୍ଚ ୱାର୍ଡ଼ ନମ୍ବର ୱାର୍ଡ଼ ହେଉଛି ତାଙ୍କର ସରପଞ୍ଚ ୱାର୍ଡ଼ର, ସେ ସରପଞ୍ଚ ଏଇ ବାସିନ୍ଦା, କିଛି କାମ ହୋଇପାରୁନି, ଯେତେ ଯାହା କହିଲେ ବି କିଏ ଆମ କଥା କେହି ଶୁଣୁନାହାନ୍ତି, ସେଟା ହେଉଛି ଆମର ଏମିତି ଦୟନୀୟ ଅବସ୍ଥାରେ ଯିବା ଆସିବା କରୁଛୁ। ଆଉ ତେବେ କେବେ ଏହି ଗ୍ରାମକୁ ରାସ୍ତା ହେବ, ଆଉ ଗ୍ରାମର ଲୋକମାନେ ପକ୍କା ରାସ୍ତାରେ ଚାଲିପାରିବେ, ତାକୁ ହିଁ ଅପେକ୍ଷା। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।